धारे भोर दे पादमा चिन्हारे रिको को जीता तू हारे भोर दे पादमा चिन्हारे ଆମର ରିଭ୍ୟୁ ମିଟିଂ ଆଜି କରାହେଇଛି। ପିପିଲି କନଷ୍ଟିଟ୍ୟୁଏନ୍ସିର ସବୁ ଆଇଆଇସି ମାନେ SDPO ଏଡିସନାଲ SP SP DIG ଆମେ ସମସ୍ତେ ମିଶିକରି ଏହାର ରିଭ୍ୟୁ କରିଛୁ। ବର୍ତ୍ତମାନ ଆମର ଫୋକସ୍ ରହିଛି ଟୁ ଇଣ୍ଟେନ୍ସିଫାଇ ଅଭର ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି ପ୍ରୋଫିଲାକ୍ଟିକ୍ ମେଜର୍ସ ଯେଉଁଥିରେ ଯେଉଁମାନେ ଇଲେକ୍ସନ୍ ଟାଇମ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ ସେମାନଙ୍କୁ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ୱାରଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ରେ 50 ଜଣଙ୍କ ବିରୁଦ୍ଧରେ ୱାରଣ୍ଟ ଏକ୍ଜିକ୍ୟୁଟ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ସେମିତି ପାଖାପାଖି 800 ବିଭିନ୍ନ ବ୍ରିଚ୍ ଅଫ୍ ପିସ୍ କରିବାର କ୍ଷମତା ରଖିଥିବା ଲୋକଙ୍କ ବିରୁଦ୍ଧରେ 107ରେ ଆକ୍ସନ୍ ନିଆହେଇଛି। 110 CRPC ଅଣ୍ଡର୍ରେ ଆକ୍ସନ୍ ନିଆହେଇଛି। ଲାଇସେନ୍ସ ଡାମ୍ସକୁ ଡିପୋଜିଟ୍ କରିବା ପାଇଁ ଷ୍ଟେପ୍ସ ନିଆହେଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାହେଇଛି ଟୁ କଣ୍ଡକ୍ଟ ରେଡ୍ସ ଅଗେନ୍ଷ୍ଟ ଭେରିୟସ୍ ଅଫେନ୍ସେସ୍, ଇଲିଗାଲ୍ ଫାୟାର୍ ଆର୍ମସ୍କୁ ଡିଟେକ୍ଟ କରିବା, ଇଲିଗାଲ୍ ଏକ୍ସପ୍ଲୋଜିଭ୍ସକୁ ଡିଟେକ୍ଟ କରିବା, ଇଲିଗାଲ୍ ଏକ୍ସାଇଜ୍ ରେଡ୍ ଜଏଣ୍ଟ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ମିଶିକରି ଏସବୁ ଯାହା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହେଇଛି ତାକୁ ଆମେ ରିଭ୍ୟୁ କରିଛୁ। ଫୋର୍ସ ରିକ୍ୱାୟାରମେଣ୍ଟ, ସିକ୍ୟୁରିଟି ମେଜର୍ସର ରିକ୍ୱାୟାରମେଣ୍ଟ ସେଟାକୁ ମଧ୍ୟ ରିଭ୍ୟୁ କରାହେଇଛି। ତିନି କମ୍ପାନୀ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆସିକି ପହଞ୍ଚିବେ ଦିନ ଦୁଇ ଦିନ ଭିତରେ। ସେମାନଙ୍କର ବିଭିନ୍ନ ଜାଗାରେ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟିକୁ ପ୍ଲାନ୍ କରାହେଇଛି। 5ଟା ନାକା ଅଲରେଡ଼ି ସୃଷ୍ଟି କରାହେଇଛି, ଏ ନାକାକୁ ଇମିଡ଼ିଏଟଲି ଆମେ ଡବଲ କରୁଛୁ ଓ ଜିଲ୍ଲାର ଏ କନଷ୍ଟିଟ୍ୟୁଏନ୍ସିର ବର୍ଡ଼ର ଏରିଆସ୍କୁ କମ୍ପ୍ଲିଟଲି ସିଲ୍ କରିବା ପାଇଁ ଯୋଜନା କରାହେଇଛି ଓ ତାକୁ ମ୍ୟାପିଂ କରିକି 10ଟା ଜାଗାରେ ନାକା ମାଧ୍ୟମରେ ରାଉଣ୍ଡ ଦ କ୍ଲକ୍ ଭିଜିଲ୍ ରଖାଯିବ। ପ୍ରତ୍ୟେକ ସେ ନାକା ଦେଇକି ମୁଭ୍ କରୁଥିବା ଭେହିକଲ୍ସ ଆଉ ଟୁ ହ୍ୱିଲର୍ସ ଫୋର୍ ହ୍ୱିଲର୍ ସମସ୍ତଙ୍କୁ ଚେକ୍ କରାଯିବ। ତା ଛଡ଼ା ସରପ୍ରାଇଜ୍ ସ୍କ୍ୱାଡ୍ସ, ଫ୍ଲାଇଂ ସ୍କ୍ୱାଡ୍ ଆଉ ସର୍ଭେଲାନ୍ସ ଟିମ୍ସକୁ ମଧ୍ୟ ଇଣ୍ଟେନ୍ସିଫାଇ କରାହେଇଛି ଆଉ ଏ ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଅତର୍କିତ ଭାବରେ ସରପ୍ରାଇଜ୍ ମେଣ୍ଟେନ୍ କରିକି ତାଙ୍କର ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି ଚଲାଇବେ। ଏହା ଛଡ଼ା ପ୍ରତ୍ୟେକ ବୁଥ୍ର କ୍ୟାଟେଗରାଇଜେସନ୍ ଆଉ ସେ ବୁଥ୍ର ଡିପ୍ଲୟମେଣ୍ଟକୁ ମଧ୍ୟ ଆମେ ରିଭ୍ୟୁ କରିଛୁ। ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟିକୁ ଫର୍ଦର ଷ୍ଟ୍ରେଙ୍ଗଥେନ୍ କରିକି ଏକ୍ସଟ୍ରା ଫୋର୍ସେସ୍ ମଧ୍ୟ ଡିପ୍ଲୟ କରିବା ପାଇଁ ଅର୍ଡ଼ର ଦିଆହେଇଛି। 10 ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଏଇଠି ଏଇ ଇଲେକ୍ସନ୍ ଡ୍ୟୁଟିରେ ଆଜି ରାତିଠାରୁ କାର୍ଯ୍ୟରତ ହୋଇଯିବେ। ଏହିସବୁ ମାଧ୍ୟମରେ ଆମେ କନଫିଡେଣ୍ଟ ଅଛୁ ଯେ ଷ୍ଟ୍ରଙ୍ଗଲି ଆମର ପୋଲିସ ପ୍ରେଜେନ୍ସ ମେଣ୍ଟେନ୍ କରିକି ଆମେ ଏଇ ବାଇ ଇଲେକ୍ସନ୍କୁ ୱିଦାଉଟ୍ ଏନି ଅନ୍ଟୁୱାର୍ଡ ଇନ୍ସିଡେଣ୍ଟ ଆମେ କଣ୍ଡକ୍ଟ କରିବୁ। ଅତି ଉତ୍ତେଜନା ପ୍ରବଣ ଯେଉଁ ବୁଥ୍ ଗୁଡ଼ିକ ରହିଛି ତା ପାଇଁ ଅଲରେଡ଼ି ଆଉ ପ୍ରତ୍ୟେକ ବୁଥ୍ରେ ଯେତେ ମାତ୍ରାରେ ପୋଲିସ ପର୍ସନାଲ ରହିବେ ତା ଅପେକ୍ଷା ଡବଲ ମ୍ୟାନ୍ ପାୱାର ଆମର ଏହିସବୁ ସେନ୍ସିଟିଭ ବୁଥ୍ରେ ରହିବ। ଅଫିସରମାନଙ୍କର ମଧ୍ୟ ପ୍ରେଜେନ୍ସ ରଖାଯିବ ଆଉ ତା ଛଡ଼ା ଯେଉଁମାନେ ଯେଉଁ ବୁଥ୍ ଅତ୍ୟନ୍ତ ସେନ୍ସିଟିଭ ଅଛନ୍ତି ସେଥିରେ ଇଭେନ୍ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତାଙ୍କର ରାଉଣ୍ଡ ଦ କ୍ଲକ୍ ଭିଜିଲ୍ ରଖିବେ।